ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଗୋଟେ ସୁଇଟ୍ ଡିଶ୍ କରିବାକୁ ଯାଉଛେ, ଯାହାକି ପ୍ରତ୍ୟେକଟି ଘରେ ଘରେ ହୁଏ। ଆସନ୍ତୁ, ଆମେ ଆଜି କ'ଣ କରିବାକୁ ଯାଉଛେ ଦେଖିବା। ଏଥିପାଇଁ ମୁଁ ପ୍ରଥମେ କଡ଼େଇରେ ଗୁଆ ଘିଅ 2 ଚାମଚ ନେଇଯାଇଛି। ଘିଅ ତାତିଗଲେ ଆମେ ସେଥିରେ କିଛି କାଜୁ ନେଇଯିବା ଏବଂ କିଛି କିସମିସ୍ ମଧ୍ୟ ନେଇଯିବା। ତାକୁ ଆମେ ଭଲ ଭାବରେ ଭାଜି ନେବା। ସାଙ୍ଗମାନେ, ଏହି ସୁଇଟ୍ ଡିଶ୍ଟି ସମସ୍ତଙ୍କ ଘରେ ହୋଇଥାଏ। ଏହା ହେଉଛି ସେମିଆ କ୍ଷୀରି ବା ସେମିଆ। ଆସନ୍ତୁ, ଆକୁ ଆମେ କିପରି ତିଆରି କରୁଛେ ଦେଖିବା। ଏସବୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିବା ଏବଂ ଆକୁ ଭଲ ଭାବରେ ଭାଜି ନେବା। ଏସବୁ ତ ଭଲ ଭାବରେ ଭାଜି ହୋଇଗଲାଣି। ଏଥର ଆମେ ଗୋଟିଏ ଜାଗାକୁ ଏସବୁ କାଢ଼ି ନେବା। ବର୍ତ୍ତମାନ ଆମେ ଏଥିରେ ସେମିଆ ପକାଇ ନେବା। ସେମିଆକୁ ମଧ୍ୟ ଭଲ ଭାବରେ ଭାଜି ନେବା। ସାଙ୍ଗମାନେ, ମୋ କଡ଼େଇକୁ ଦେଖି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ମୁଁ ଜାଣିଛି। ଏଇ କଡ଼େଇଟି, ଘରେ ଅନେକ ପ୍ରକାର କଡ଼େଇ ଅଛି, କିନ୍ତୁ ମୋତେ ଏଇ କଡ଼େଇଟି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ ଏଇଥିରେ ପ୍ରାୟତଃ ରୋଷେଇ କରେ। ଆମେ ସେମିଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ତ ସେମିଆ ଭଲ ଭାବରେ ଭାଜି ହୋଇଗଲାଣି। ବର୍ତ୍ତମାନ ଏଥିରେ ଆମେ କ୍ଷୀର ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ହାଫ୍ ଲିଟର କ୍ଷୀର ନେଇଯାଇଛି। ଆପଣ ଯେତିକି ମିଠା ଖାଇବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ଚିନି ନେବେ। ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ମୁଁ ଏଠାରେ ଚିନି, ସରି, ଲୁଣ ନେଉଛି, କାରଣ ମିଠା ଜିନିଷରେ ଲୁଣ ପକାଇବା ଦ୍ୱାରା ମିଠାକୁ ବାଲାନ୍ସ କରିଥାଏ ଏବଂ ମିଠାର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଆମେ ଏଇଭଳି ଘାଣ୍ଟି ନେବା। ତାପରେ ଆମେ ବର୍ତ୍ତମାନ ଏଥିରେ 2 ଚାମଚ ମିଲ୍କ ପାଉଡ଼ର ବା ଅମୁଲ ନେଇଯିବା, ଯାହାଫଳରେ ସେମିଆ କ୍ଷୀରିର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ, କ୍ରିମି ଟେଷ୍ଟ ଆସିବ। ଦେଖନ୍ତୁ, ଏଭଳି ୟାକୁ ମିଶାଇ ନେବା। ବର୍ତ୍ତମାନ ଆମ ସେମିଆ କ୍ଷୀରି ତ ଫୁଟିବାକୁ ଆରମ୍ଭ କଲାଣି। ଏଠାରେ ମୁଁ ତିନୋଟି ଗୋଲ, ସରି, ଗୁଜୁରାତିକୁ ଗୁଣ୍ଡ କରି ନେଇଛି, ଏଠାରେ ପକାଇ ନେଉଛି ଏବଂ ଗୁଆ ଘିଅରେ କାଜୁ କିସମିସ୍ ଆମେ ଭାଜି ରଖିଥିଲେ, ଏଠାରେ ପକାଇ ନେବା। ପକାଇ ନେଇ ଭଲ ଭାବରେ ଆମେ ମିକ୍ସ କରିନେବା ସବୁକୁ ଏବଂ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ ରଖି ଆମେ ଏହାକୁ ଭଲ ଭାବରେ ଫୁଟିବାକୁ ଘୋଡ଼ାଇ ନେବା। ବର୍ତ୍ତମାନ ଆମ ସେମିଆ କ୍ଷୀରି ତ ପ୍ରସ୍ତୁତ ହୋଇଗଲାଣି, ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଉପରେ କେତେ ବଢ଼ିଆ କ୍ରିମି ଟେକ୍ସଚର୍ ଆସିଲାଣି। ଏଥର ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ଏହା ଆହୁରି ମଧ୍ୟ ବସିଯିବ। କେମିତି ଲାଗିଲା ସରପ୍ରାଇଜ୍? ଭଲ ଲାଗିଛି ସରପ୍ରାଇଜ୍, କାରଣ ମୁଁ ତମକୁ ଏଠି ଏକ୍ସପେକ୍ଟ କରିନଥିଲି। ଆକ୍ଚୁଆଲି ଆରବ, ଆମ ଲାଇଫରେ ଏତେ ଦେଖନ୍ତୁ, ଏହା ବହୁତ ଡିଲିସିୟସ୍ ଦେଖାଯାଉଛି। ମୁଁ ଭାବିଲି ଏହାକୁ ମଧ୍ୟ ଆପଣ ଘରେ ଏପରି କରି ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।